ଆମେ ଯାଇଥିଲୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଦୁଇଟା ପିଲାଙ୍କୁ ନେଇକି ଯାଇଥିଲୁ ଜୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଆମେ ପୁରୀରେ ପହଞ୍ଚିଲା ମାତ୍ରେ ସେଠି ଏତେ ବର୍ଷା, ଏତେ ବର୍ଷା। ଡାଇରେକ୍ଟ ଆମେ ପଳାଇ ଯାଇଥିଲୁ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ସେଠି ପ୍ରାୟତଃ 10ଟା, ରାତି 10ଟା, 10:30 ପାଖାପାଖି। ସେଠି ଏତେ ବର୍ଷା ହେଉଥାଏ, ଖାଲି ବଡ଼ଦାଣ୍ଡରେ ଆମେ ବୁଲିଲୁ। ଦେଖନ୍ତୁ କେମିତି ବର୍ଷା ସେଠି। ବୁଲି ସାରିଲା ପରେ ମୁଁ ତ ଆଉ ଦର୍ଶନ କରିପାରିଲିନି କି ମୋ ପୁଅ ବି ଯାଇପାରିଲେନି। ତା ବାବା ଆଉ ମୋ ଝିଅ ଗଲେ ଦର୍ଶନ କରିବାକୁ। ଫାଇନାଲି ସେମାନେ ଦର୍ଶନ କରିକି ଆସିଲା ଫଳରେ ଆମେ ପୁଣି ବୁଲିଥିଲୁ। ବଡ଼ଦାଣ୍ଡରେ କିଛି ଅଲଗା ମଜା। ଠାକୁର ନ ଚାହିଁଲେ, ସିଏ ନ ଚାହିଁଲେ କିଛି କରିହେବନି। ତୁମେ ଚାହୁଁଥିଲେ ତାଙ୍କୁ ଦର୍ଶନ କରିବାକୁ, ତୁମେ ଦର୍ଶନ କରିପାରିବନି, ବୁଝିଲେ? ସେ ଚାହିଁଲେ ତୁମେ ଦର୍ଶନ କରିପାରିବ, ସେ ନ ଚାହିଁଲେ ତୁମେ ଦର୍ଶନ କରିପାରିବ ନାହିଁ। ତେଣୁ ତାଙ୍କ ଦ୍ୱାରା ସବୁକିଛି, ତାଙ୍କ ଇସାରାରେ ସବୁକିଛି। ତାପରେ ଆମେ ଫେରି ଆସିଥିଲୁ ସମୁଦ୍ର ବେଳାଭୂମିରେ। ଠିକ୍ ସେମ୍ ପରିସ୍ଥିତି ସମୁଦ୍ର ବେଳାଭୂମିରେ। ସେମିତି ଆମେ ପୁଣି ସେ ସନ୍ଧ୍ୟାରେ ବର୍ଷାରେ ପୁଣି ଭିଜିକି ଦର୍ଶନ କଲୁ। ସମୁଦ୍ର ବେଳାଭୂମିରେ ମଜା ନେଲୁ। ମଜା ନେଇ ସାରିଲା ପରେ କିଛି ବି ଆମର ମାନେ କହିଲେ, କ'ଣ କହିଲେ, ଦେଖି ହେଲାନି, କିଛି ବି କରି ହେଲାନି। ଠାକୁରଙ୍କର ଇଚ୍ଛା ନଥିଲା, ଆଉ କ'ଣ କରାଯିବ? ଠାକୁରଙ୍କର ଇଚ୍ଛା ଥିଲେ ଦେଖାଦେବେ, ୱିଥ୍ ସବୁ କିଛି ହେବ। ତାପରେ ଆମେ ଫେରି ଆସିଥିଲୁ ହୋଟେଲକୁ। ହୋଟେଲରେ କିଛି ଫଟୋ ସୁଟ୍ କଲୁ, ସେ ହୋଟେଲରେ ମଜା ନେଲୁ। ହୋଟେଲରେ ମଜା ନେଇକି ତାପରେ ଆମେ ଫେରି ଆସିଥିଲୁ ଆମ ଘରକୁ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।